ଟିଭି ପରଦାରେ ଦୁଇଟି ଦୃଶ୍ୟ। ଭିଜିଲାନ୍ସ ମହାନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କୁ ଇକ୍ମୋ ମେସିନରେ ଚିକିତ୍ସା ପାଇଁ କୋଲକାତା ନିଆଯାଉଛି। ଆଉ ଗୋଟିଏ ଦୃଶ୍ୟ ଭଦ୍ରକର ଜଣେ ଗରିବ ମାଆର, ଯାହାଙ୍କ ପୁଅ କରୋନାରେ ଆକ୍ରାନ୍ତ। ତାଙ୍କର ବି ଦରକାର ଇକ୍ମୋ ମେସିନରେ ଚିକିତ୍ସା, କିନ୍ତୁ ଅର୍ଥାଭାବରୁ ହୋଇପାରୁନି ଏୟାର ଲିଫ୍ଟ। କଳିଙ୍ଗ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ଇକ୍ମୋ ମେସିନରେ ଚିକିତ୍ସା ପାଇଁ ଟଙ୍କା ନଥିବାରୁ ସହାୟତା ପାଇଁ ଆକୁଳ ନିବେଦନ କରୁଛନ୍ତି ମା। ଦେଖନ୍ତୁ କେମିତି ଦେବାଶିଷଙ୍କୁ କରାଗଲା ଏୟାର ଲିଫ୍ଟ। ସମୟ ଦିନ ପ୍ରାୟ ଗୋଟାଏ ଦଶ ମିନିଟ। କଟକ ସିଡିଏ ସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ଆମ୍ବୁଲାନ୍ସରେ ବାହାରିଲେ ଭିଜିଲାନ୍ସ ମହାନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀ। ମାତ୍ର 30 ମିନିଟ୍ ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ସଙ୍ଗେ ସଙ୍ଗେ ଏୟାର ଲିଫ୍ଟ ହେବାକୁ ଥିବା ଏୟାର ଆମ୍ବୁଲାନ୍ସରେ ରଖାଯାଇଥିଲା। ସବୁ ଜିନିଷକୁ ଷ୍ଟେବୁଲ କରିକିରି ଆମର ଡାକ୍ତରମାନେ ଏବେ ତାଙ୍କୁ ଏକମୋ ଟ୍ରିଟମେଣ୍ଟ ପାଇଁ କଲିକତା ପଠାଇବାର ବନ୍ଦୋବସ୍ତ କରିଛନ୍ତି। ସେଥିପାଇଁ ସରକାର ମଧ୍ୟ ସବୁ ପ୍ରକାର ସେ ବନ୍ଦୋବସ୍ତ କରିଛନ୍ତି, ଏବଂ ଆମେ ଆଶା କରୁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ସେ ସୁସ୍ଥ ହୋଇକି ଫେରିବେ। ଦେବାଶିଷଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି, ଏୟାରଲିଫ୍ଟ କରୁଛନ୍ତି, କିନ୍ତୁ ବାପା ମାଙ୍କର ଗୋଟିଏ ବୋଲି ପୁଅ ଅଭିଷେକର ଚିକିତ୍ସା ପାଇଁ କାହାରି ଚିନ୍ତା ନାହିଁ। ଅଭିଷେକଙ୍କ ମା ସିଲେଇ କରି ପୁଅକୁ ମଣିଷ କରିଛନ୍ତି। ଗତ ମେ ମାସରେ ଅଭିଷେକଙ୍କ ବିବାହ ହୋଇଛି, ହେଲେ କିଏ ଜାଣିଥିଲା ଏମିତି ବିପଦ ଆସିବ ବୋଲି। ଥରେ ଚିନ୍ତା କରନ୍ତୁ, ଯେଉଁ ମା ପୁଅକୁ ଏତେ କଷ୍ଟରେ ମଣିଷ କରିଥିବ, ସେ ମା ପୁଅର ଏପରି ଅବସ୍ଥା ଦେଖି କେମିତି ସମ୍ଭାଳି ହୋଇ ରହିବ। ଡାକ୍ତର କହୁଛନ୍ତି ଅଭିଷେକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି, ଇକ୍ମୋ ମେସିନରେ ଚିକିତ୍ସା ଦରକାର, ଏୟାର ଆମ୍ବୁଲାନ୍ସରେ ନେବା ଏବଂ ହସ୍ପିଟାଲ ଖର୍ଚ୍ଚ ପାଇଁ 20 କୋଟିରୁ ଅଧିକ ଟଙ୍କା ଦରକାର। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଦେବାଶିଷଙ୍କ ପାଇଁ ଟଙ୍କା ଅଛି, ଆଉ ଭଦ୍ରକର ଏହି ପରିବାର ଗରିବ ହୋଇଥିବାରୁ ତାଙ୍କର ହୋଇପାରୁନି ଏୟାର ଲିଫ୍ଟ। ଶୁଣନ୍ତୁ କଣ କହୁଛନ୍ତି ଅଭିଷେକଙ୍କ ମା। ମୋ ପୁଅ କଳିଙ୍ଗ ହସ୍ପିଟାଲରେ ଦୀର୍ଘ 22 ଦିନ ହେଲା ଟ୍ରିଟମେଣ୍ଟ ହେଉଛି, କୌଣସି ଇମ୍ପ୍ରୁଭ ତାର ହେଉନି, ଦିନକୁ ଆହୁରି ଅବନତି ହେବାକୁ ଗତି କରୁଛି। ଆପଣମାନେ ICU 3 ଆଉ ବେଡ୍ ନମ୍ବର 165ରେ ମୋ ପୁଅ ଟ୍ରିଟମେଣ୍ଟ ଅଛି। ଆପଣମାନେ କିଛି ସାହାଯ୍ୟ କଲେ କଲିକତାର ଗୋଟେ ହସ୍ପିଟାଲକୁ ଡାକ୍ତରଙ୍କ ପରାମର୍ଶରେ ତାକୁ ନେଇକି ମୁଁ ସେଠି ଟ୍ରିଟମେଣ୍ଟ କରିପାରିବି। ଆପଣମାନେ କିଛି ସାହାଯ୍ୟ କଲେ ମୁଁ ବହୁତ ଉପକୃତ ହେବି। ଯଦି ଦେବାଶିଷଙ୍କ ପାଇଁ ସରକାର ଏତେ ତତ୍ପର, ଏବେ ବିପଦ ବେଳେ ଭଦ୍ରକର ଅଭିଷେକଙ୍କ ପାଇଁ କାହିଁକି ଆଗକୁ ଆସୁନାହାନ୍ତି ସରକାର? କୋଲକାତା ଚେନ୍ନାଇରେ ଅଛି ଇକ୍ମୋ ମେସିନ, କାହିଁକି ଓଡ଼ିଶାରେ ନାହିଁ ଇକ୍ମୋ ମେସିନ? ଏଭଳି ମହାମାରୀ ସମୟରେ କାହିଁକି ଆଗରୁ ସଜାଗ ହେଲେନି ସରକାର? ଓଡ଼ିଶାରେ ମେସିନ ଚଲାଇବା ପାଇଁ କାହିଁକି ନାହାନ୍ତି ଟ୍ରେଣ୍ଡ ମ୍ୟାନ ପାୱାର? ବଡ଼ ପ୍ରଶ୍ନ, ସରକାର କରୋନାର ପ୍ରଥମ ଲହର ପରେ କାହିଁକି ପ୍ରସ୍ତୁତ ହେଲେ ନାହିଁ? ଯଦି ଆପଣ ଅଭିଷେକଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ପଇସା ପଠାନ୍ତୁ। କଟକରୁ ବିଶ୍ୱଜିତଙ୍କ ସହିତ ଭୁବନେଶ୍ୱରରୁ ରୋଶନ ରଥ ଏବଂ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।